ତେବେ ବାତ୍ୟା ୟସ୍ ମୁକାବିଲା ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଅର୍ଗସ୍। ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ରାଜନୈତିକ ଦଳ, ସାମାଜିକ ସଂଗଠନ, ଯୁବ ସଂଗଠନଙ୍କ ସହାୟତାରେ ପ୍ରସ୍ତୁତି ଆରମ୍ଭ ହେଲାଣି। ଏଥର ଜନଭାଗିଦାରୀରେ ସଫଳ ହେବ ବାତ୍ୟା ମୁକାବିଲା। ତେବେ କେନ୍ଦ୍ରାପଡ଼ାରେ କେମିତି ପ୍ରସ୍ତୁତ ହେଉଛନ୍ତି ଲୋକେ ତାକୁ ନେଇ ଶୁଣିବା ସେମାନଙ୍କ ମୁହଁରୁ। ଯଦି ଜିଲ୍ଲାସ୍ତରୀୟ କଥା କୁହାଯିବ, ଆପଣ ତ ଜାଣନ୍ତି ସବୁ ଯେତେବେଳେ ବି ବାତ୍ୟା ଆସେ ଉପକୂଳବର୍ତ୍ତୀ ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରକୋପ ସାଧାରଣତଃ ଅଧିକା ଥାଏ। କ୍ଷୟକ୍ଷତି ଆକଳନ କଲେ ବାତ୍ୟା ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା, ଆପଣଙ୍କର କଟକ, ଗଞ୍ଜାମ, ପୁରୀ, ଏଇ ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ବର୍ତ୍ତମାନର ଯିଏ SRC ଅଛନ୍ତି, ଆପଣଙ୍କର CBET ଅତୀତରେ କଲେକ୍ଟର ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ତେଣୁ ସମସ୍ତ ତାଙ୍କର ଭୌଗୋଳିକ ଦୃଷ୍ଟିରୁ ଜ୍ଞାନ ଅଛି। ସେମାନେ ବି ସତର୍କ କରିଛନ୍ତି ଜିଲ୍ଲାପାଳଙ୍କୁ। ପ୍ରଶାସନ ବି ମୁଁ ଯେତିକି ଜାଣିଛି ପ୍ରସ୍ତୁତ ଅଛି, ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଯୁବଗୋଷ୍ଠୀ ମଧ୍ୟ ଅତୀତର ଯେଉଁ ଆହ୍ୱାନ ଆସିଛି ତାକୁ ସମ୍ମୁଖୀନ ଭାବେ ହୋଇଛନ୍ତି ସଫଳ ଭାବେ। ଏଇଥର ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହେବେ ବୋଲି ମୋର ବିଶ୍ୱାସ। ସଜାଗ କ'ଣ, ସରକାରଙ୍କ ତରଫରୁ ମାଇକ୍ ପ୍ରଚାର ହୋଇଛି, ତେଣୁ ଆମେ ନିଜେ ନିଜେ ଯାହା ସଜାଗ ହେବୁ ଆଉ। ସରକାରୀ ସାହାଯ୍ୟ କେତେବେଳେ ମିଳିବ କି ନ ମିଳିବ, ଏ ତ ଗତ ବାତ୍ୟାରେ ଆମେ କିଛି ସରକାରୀ ସାହାଯ୍ୟ ପାଇଲୁନୁ, ଆମର ଚାଷ ସବୁ ଚାଲିଗଲା। କ'ଣ କେମିତି ରହିପାରିଲୁ, ତୋ ବାପା ବର୍ଷାରେ ରାନ୍ଧିପାରିନୁ ନା ଖାଇପାରିନୁ, ବୁଢ଼ା ମୁଁ ଦୁଇ ଜଣ ପଡ଼ିଛୁ, ଆଉ କେହି ନାହାନ୍ତି ଘଟି, ଘରଦ୍ୱାର ନାହିଁ, ବାପ ନାହିଁ, କିଛି ନାହିଁ। ଆପଣ ଦେଖିଯାଆନ୍ତୁ ଆସିକିରି ଆମେ କି ଦୁଃଖରେ ଅଛୁ, କେମିତି ରହିବୁ, କେମିତି ବଞ୍ଚିବୁ। ଜାଣିଛୁ ଏଇଟା ଲ୍ୟାଣ୍ଡଫଲ୍ ଜଲ୍ଦି ଶୀଘ୍ର ହେବ, ଆମେ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଯେତେ ସମ୍ଭବ ହେବ ପାଣି ଗାଁ ତଳିଆ ଅଞ୍ଚଳରେ ଖାଦ୍ୟ ପଦାର୍ଥ, ଶୁଖିଲା ଖାଦ୍ୟ ପଦାର୍ଥର ଯେତେ ପ୍ରକାର ଆମେ ହେବ ଆମେ କରିପାରିବୁ ପାଇଁ ଚେଷ୍ଟା କରିବୁ। ସେଇ ଆମ ଅନୁଷ୍ଠାନ ତରଫରୁ ବସିକି ଏ ଶୃଙ୍ଖଳା ହେଇଛି, ଯେଉଁ ଏରିଆରେ ହେବ ସବୁ ଡିଭାଇଡ଼ ହେଇକି ଯେଉଁ ଏରିଆ ଆମେ ସମସ୍ତେ ଆମ ଅର୍ଗାନାଇଜେସନ୍ ପିଲାମାନେ ଯାଇକି ସାହାଯ୍ୟ କରିବୁ। ହଁ, ଏଇଥର ଯେଉଁ ବାତ୍ୟା ୟସ୍ ଆସୁଛି, ସବୁଥର ଆମେ ସୂର୍ଯ୍ୟାଲୋକ ସମାଜସେବା ତରଫରୁ ବାତ୍ୟା ସମୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଥାଉ, ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ତାଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗ ଆମେ ଯୋଗାଇ ଦେଇଥାଉ। ଏଥର ମଧ୍ୟ ଆମର ଟିମ୍ ପୁରା ପ୍ରିପେୟାର ଅଛି, ବାତ୍ୟା ବେଳେ ଗଭର୍ଣ୍ଣମେଣ୍ଟ ଯାହା କରିବ ଆମ ଅନୁଷ୍ଠାନ ବି ସମମାତ୍ରାରେ କାମ କରିବ। ଯେହେତୁ ଯାଜପୁର ଜିଲ୍ଲା ଆଫେକ୍ଟେଡ଼ ହେବ SRC କହିଛନ୍ତି, ତେଣୁକରି ବାତ୍ୟାର ଆଗାମୀ ଦିନରୁ ଆମ୍ଭେମାନେ ନିଶ୍ଚିତ ଭାବରେ ନିଶ୍ଚିତ ଆମେ ଗାଁ ସାହି ପଡ଼ିଶାମାନେ କେମିତି ଉପକାର ପାଇବେ ଏବଂ ଏହା ବାବଦରେ ଜନସଚେତନତା କରିଛୁ। ବାତ୍ୟା ବୁଢ଼ା ବୃଦ୍ଧ ଲୋକମାନଙ୍କୁ କିପରି ଅନ୍ୟ ସ୍ଥାନକୁ, ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିମୁ ସେ ଭାବରେ ପଦକ୍ଷେପ ନେଇଛୁ। ଏବଂ ଆମ୍ଭେମାନେ ଗୋଟେ ଯୁବଗୋଷ୍ଠୀ ଗାଁ ଗାଁ ସାହି ପାସାହି ବୁଲିକି ସବୁ ବୁଢ଼ା ବୁଢ଼ୀ ଅନ୍ୟମାନଙ୍କୁ ନିତ୍ୟ ସାମଗ୍ରୀ ଜିନିଷ ମହଜୁଦ ରଖିବା ପାଇଁ ପ୍ରେରଣା ଦେଉଛୁ।